ନମସ୍କାର, ଓଡ଼ି ନ୍ୟୁଜ୍କୁ ସ୍ୱାଗତ କରୁଛି, ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ସାରା ବିଶ୍ୱ ଏବେ କରୋନା ପାଇଁ ଭୟଭୀତ ଏବଂ ସମସ୍ତଙ୍କ ମନରେ ଛନକା ପଶିଛି। ନବରଙ୍ଗପୁର ଜିଲ୍ଲାର ପଲ୍ଲୀ ଅଞ୍ଚଳରେ ମଧ୍ୟ ଲୋକ କରୋନାକୁ ନେଇ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ଗାଁ ମୁଣ୍ଡରେ ବାଉଁଶ ବାନ୍ଧି ରାସ୍ତା ଅବରୋଧ ବାହାର ଲୋକଙ୍କୁ ଗାଁ ଭିତରେ ପଶାଇ ଦେଉନାହାନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ବ୍ଲକ ସଦର ଅନ୍ତର୍ଗତ ତାରଗାଁରେ। ନବରଙ୍ଗପୁର ପାପଡ଼ାହାଣ୍ଡି ଯିବା ଜାତୀୟ ରାଜପଥ ପାର୍ଶ୍ୱରେ ତାରକା ଯିବାକୁ ଥିବା ରାସ୍ତାରେ ବାଉଁଶ ବାଡ଼ି ବୁଣି ରାସ୍ତାକୁ ଅବରୋଧ କରି ବାହାର ଅଚିହ୍ନା ଲୋକଙ୍କୁ ଗାଁ ଭିତରେ ପଶାଇ ଦେଉନାହାନ୍ତି ଏବଂ ପୋଷ୍ଟର ମାରି ଲୋକଙ୍କୁ ସଚେତନ ରହିବାକୁ ଉଲ୍ଲେଖ କରୁଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡ଼ି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡ଼ି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।